ଜୟ ଜଗନ୍ନାଥ ଆଜି ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ଗୋଟିଏ ଜରୁରୀ ବୈଠକ ଅନୁଷ୍ଠିତ ହେଲା ଯେଉଁମାନେ ଆମର ଭୁବନେଶ୍ୱର ସଦସ୍ୟ ସେମାନେ ଭୁବନେଶ୍ୱରରେ ଥିଲେ ଏବଂ ପୁରୀ ସଦସ୍ୟମାନେ ପୁରୀରେ ଥିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଲା ପ୍ରାୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ସେ ଆଲୋଚନାରେ ଆଲୋଚନାର ବିଷୟବସ୍ତୁ ରହିଲା ରାଜ୍ୟ ସରକାରଙ୍କଠୁ मुख्य प्रशासकको आसिएको गोटे निर्देश जोटा कि आज सकाले हिँड प्राप्त राज्य सरकार केन्द्र सरकारको पन्ध्र एप्रेल दुई हजार कि गाइडल संलग्न गरिक पठाइन्छ अनुपालप श्रीमन्दिर विभिन्न पर्वपर्वाणीको नै आज चबिस तारिख ଆଉ ଦୁଇ ଦିନ ପରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଯେଉଁଥିରେ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ଏବଂ ମହାପ୍ରଭୁଙ୍କର ଏକୋଇଶ ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ ଅତିଶୀଘ୍ର ଆମକୁ ଏସବୁ ବିଷୟରେ ଆଲୋଚନା କରିବାକୁ ହେଲା ସମୟ ଆଉ ନାହିଁ ଆମର ମ୍ୟାନେଜିଂ କମିଟି ସଦସ୍ୟ लक्डाउन रो जो नियम गुडीका केन्द्र सरकार पठेइचन्ते राज्य सरकार का माध्यम रे ताकू देखिला परे स्पष्ट हैला जे 3 तारिक मे पर्यंत सी धर्म पीठरे सी प्रकार बाहार जात्रा पर्व भारत वर्ष रे सी स्थान रे धर्म पीठरे अनुस्थित हैइ ଆଉ ଏଇଟା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ କେହି ଏହାକୁ କୋହଳ କରିପାରିବେ ନାହିଁ ତେଣୁ ପର୍ବ ବାହାରେ ମନ୍ଦିର ବାହାରେ ହୋଇପାରିବ ନାହିଁ ଏଇଟା ଅତି ସ୍ପଷ୍ଟ ହୋଇଗଲା ଏବଂ ୟା ଉପରେ ଆମର ସବୁ ସଦସ୍ୟମାନେ ତାଙ୍କର ମତ ପ୍ରକାଶ କଲେ ଯେହେତୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ राज्य सरकार निर्देश मैनेजिंग कमिटी बाध्य करवाकू बा दिमत हो पारना तेणु अक्षय तृतीय महाप्रभुकर जो नीति बाहर हुए पब्लिक प्लेस हुए ताभव नुह तीन तारीख पर्यंत किंतु सदस्य माने कहिले विधि रखिया पई ଆମର ଶ୍ରୀମନ୍ଦିର ପରମ୍ପରାକୁ ଦୃଷ୍ଟିରେ ରଖି ଆମେ କ'ଣ କରିପାରିବା ତିନି ତାରିଖ ପର୍ଯ୍ୟନ୍ତ ବିଶେଷ କରି ଅକ୍ଷୟ ତୃତୀୟାକୁ ନେଇକି ଲକ୍ଡାଉନର ନିୟମକୁ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ପାଳନ କରି ଆମେ ଠାକୁରଙ୍କର କ'ଣ ବିଧି ବିଧି ରଖିବା ପାଇଁ ପାଳନ କରିପାରିବା ତା ଉପରେ ମ୍ୟାନେଜିଂ କମିଟିରେ ବିଚାର କଲେ ଯେ ଏଇଟା ଗୋଟିଏ ଧାର୍ମିକ ପ୍ରସଙ୍ଗ ମ୍ୟାନେଜିଂ କମିଟି ହେଉଛି ଗୋଟିଏ ପ୍ରଶାସନିକ ସଂସ୍ଥା ତେଣୁ ଏ ଧାର୍ମିକ ପ୍ରସଙ୍ଗ ଉପରେ ଧାର୍ମିକ ଗୁରୁ ହିଁ ନିଷ୍ପତ୍ତି ନେଇପାରିବେ ଧାର୍ମିକ ବ୍ୟବସ୍ଥା ଅନୁସାରେ ଶାସ୍ତ୍ର ଅନୁସାରେ ତେଣୁ ସ୍ଥିର ହୋଇଛି ଯେ ଆଜି ସନ୍ଧ୍ୟାବେଳକୁ ପରମ ପୂଜ୍ୟପା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳନ ସରସ୍ୱତୀ ମହାରାଜଙ୍କ ସହିତ ଆମର ମ୍ୟାନେଜିଂ କମିଟିର ସଦସ୍ୟ ସମସ୍ତେ ମୁଁ ବି ସେଥିରେ ଯିବି ଏବଂ ଆମର ଅନ୍ୟ ବରିଷ୍ଠ ଶ୍ରୀମନ୍ଦିରର ସେବକ ଭାଇମାନେ ରହିକି ଗୁରୁଜୀଙ୍କ ସମ୍ମୁଖରେ ଇଏ ଉପସ୍ଥାପନା ଆମେ କରିବା ଯେ ସରକାରଙ୍କର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସମ୍ମିଳିତ ନିର୍ଦ୍ଦେଶ ଆସିଛି ତାକୁ ତ ପାଳନ କରିବାକୁ ହେବ କିନ୍ତୁ ଶ୍ରୀମନ୍ଦିରର ପରମ୍ପରାକୁ ଦୃଷ୍ଟିରେ ରଖି ଆମେ ବିକଳ୍ପ କ'ଣ କରିପାରିବା ବିଧିକୁ ରକ୍ଷା କରିବା ପାଇଁ ସେଇଟା ଗୁରୁଜୀ ଆମର ସେବକ ଭାଇମାନଙ୍କ ସାଙ୍ଗରେ ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମକୁ ଦିଗ୍ଦର୍ଶନ ଦେବେ ତାହା আজি সন্ধ্যা সুদ্ধা আমকু জনা পড়িয এবং সে অনুসারে আমার অক্ষয় তৃতীয়ানীতি পাাল হব তা পরে রিম্রভুক বহুত বিশেষ পর্ব বিশ্ব প্রসিদ্ধ পর্ব মহাপ্রভুকর স্নান যাত্রা তাপরে অনসর বিধি তাপরে রথ বাহ শ্রীগুন্ডিচা যাত্রা তাপরে বাহুড়াত্রা নীলাদ্রিবি যে এসব ଜୁନ୍ ମାସରେ ହେବ ଜୁନ୍ ଆରମ୍ଭରେ ଶ୍ରାଣଯାତ୍ରା ଜୁନ୍ ଶେଷ ଆଡ଼କୁ ରଥଯାତ୍ରା ସମୟ ଅଛି ତେଣୁ ଆମେ ଅପେକ୍ଷା କରିବା ଯେ ତିନି ତାରିଖ ମେ ପରେ ନୂଆ ଗାଇଡ଼ଲାଇନ୍ ଯେଉଁ କେନ୍ଦ୍ର ସରକାର ଦେବେ ଏବଂ ରାଜ୍ୟ ସରକାର ଦେବେ ସେ ଅନୁସାରେ ମ୍ୟାନେଜିଂ କମିଟି ପୁନଃ ଆଉଥରେ ଆମେ ତିନି ବା ଚାରି ତାରିଖରେ ବସିକି ନୂଆ ଗାଇଡ଼ଲାଇନ୍ ଅନୁସାରେ ମହାପ୍ରଭୁଙ୍କର ଯାତ୍ରା କ'ଣ ହୋଇପାରିବ କ'ଣ ନ ହୋଇପାରିବ ତା ଉପରେ ଗାଇଡ଼ଲାଇନ୍ ଅନୁସାରେ ବ୍ୟବସ୍ଥା କରିବ ଏଇଟା ସମସ୍ତଙ୍କର ମତ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ପାଳନ କରିବା ପାଇଁ ଆମେ ସମସ୍ତେ ବାଧ୍ୟ କାରଣ ଇଏ ଯେଉଁ ସବୁ ନିର୍ଦ୍ଦେଶ ଆସୁଛି ଏଇଟା ଜନକଲ୍ୟାଣ ପାଇଁ ଜନତା ଜନସମାଜର ସ୍ୱାସ୍ଥ୍ୟ ଏବଂ ଜୀବନ ସୁରକ୍ଷା ପାଇଁ ଏଇଟା ପ୍ରାଧାନ୍ୟ ନିଶ୍ଚିତ ଭାବରେ ନେବ धर्मर पालन आम एम करवा जहाद्वारा मानव समाज रीवन जीवन पड़े तेणु आम आर्टिकल ट्वेंटी फाइव आ ट्वेंटी सिक्स जोटा कि रिलीजियस फ्रीडम विषय सेतरे कह चीजें जो रिलीजियस फ्रीडम फंडामेटाल रईट कु सब्जेक्ट करुच पब्लिक अर्डर मोरालिटी आउ हेल्थ पब्लिक हेल्थ तेणु जो जनसमाज र सुरक्षा बा स्वास्थ्य बा जीवन प्रति विपद सेते सतेबे सरकार राज्य सरकार आ केंद्र केन्द्र को दायित्व माने ए भा निष्पत्ति नै पारे से विषय से निष्पत्ति आउँदै जे जन कले ए विपदरु आमे माने रक्षा गरिपर के कन कले ए जो କୋଭିଡ଼ ନାଇଣ୍ଟିନ୍ର ରୋଗ ସମଗ୍ର ବିଶ୍ୱକୁ ଗ୍ରାସ କରୁଛି ଏବଂ ଭାରତ ଏବଂ ଓଡ଼ିଶା ଓଡ଼ିଶାରେ ମଧ୍ୟ ବହୁ ପ୍ରକାର ଅସୁବିଧା ସୃଷ୍ଟି କରୁଛି ୟାକୁ କେମିତି ଆମେ ଦୂର କରିପାରିବା ସେ ନିଷ୍ପତ୍ତି ସରକାର ନେବେ ଏବଂ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବେ ଆମେ ନାଗରିକ ଭାବରେ ତାକୁ ଅକ୍ଷର ଅକ୍ଷରରେ ନିଷ୍ଠାର ସହିତ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ତେଣୁ ଏଇଆସବୁ ନିଷ୍ପତ୍ତି ଆମର ମ୍ୟାନେଜିଂ କମିଟି ନେଲା ତା' ସହିତ ମ୍ୟାନେଜିଂ କମିଟି ସମସ୍ତଙ୍କର ଗୋଟେ ନିବେଦନ ସରକାରଙ୍କର ପାଖରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ଯେ ତିନି ତାରିଖ ପରେ ଯେଉଁ ନୂତନ ଗାଇଡ଼ଲାଇନ୍ କରିବେ ସେଥିରେ ଆମର ସମସ୍ତଙ୍କର ନିବେଦନ ରହିବ ଯେ ଦେବନୀତି ଯେମିତି ବ୍ୟାଘାତ ନ ହେଉ ଏପଟେ ଆମର ରୋଗର कि आम नि्रण के दूर ये है गोटे द्वितीय आम महाप्रभु पर्व कमि चल रखा ये हला अपरपक्ष दुईटी भावना को सम्मान दे दुईटी भावना को करी कौन सरकार कि बाटो बाट देखे कि ये भावना ये नवेदन सरकार मैनेजिंग कमिटी सदस्य मैने रखिले भावना थिला যে মহাপ্রভুকর পর্ব সমগ্র বিশ্বরে প্রসিদ্ধ এবং বিশ্বের যেতেকি আমার জগন্নাথ প্রেমী ভক্ত মানে অনেক আস্থা তাঁর ভাবনা আ শক্তি ইয়ে সব পর্ব দ্বারা সে প্রত্যেক বর্ষ গ্রহণ করে আসুক তেম আ কোভিড নাইনটিন রোজি রিসক নপদকু অধিক ନକରି ବିପଦରକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରି କ'ଣ ମହାପ୍ରଭୁଙ୍କୁ ଯାତ୍ରା କରିହେବ କି ସମ୍ପୂର୍ଣ୍ଣ ଭାବରେ ଜନସମାଜର ଅନୁପସ୍ଥିତିରେ ସମ୍ପୂର୍ଣ୍ଣ କଟକଣା ଲଗାଇ କେବଳ ସେବକ ଆଉ ଅଫିସରମାନେ ଯେଉଁମାନେ ଅଧିକୃତ ଅଛନ୍ତି ପୋଲିସ ପର୍ସନାଲଙ୍କ ଦ୍ୱାରା କ'ଣ ମହାପ୍ରଭୁଙ୍କର ପର୍ବ କରିହେବ କି ଇଏ ନିଷ୍ପତ୍ତି ସରକାର ନେବେ कारण ये दायित्व सरकार सरकार आंद्र सरकार आता निर्भरकर तीन तारीखपे केंद्र सरकार कण सर्व भारतीय स्तर स्तरे कारण सर्वभारत स्तरे ज्या निष्पत्ती नेऊन तुम आमक आमेदन रह म भी जात्रा केमिती होईपर एपटे लकडाऊन नियम को संपूर्ण समन्वय ସମ୍ପୂର୍ଣ୍ଣ ପାଳନ କରି ତେଣୁ ତିନି ତାରିଖ ପରେ କ'ଣ ଗାଇଡ଼ଲାଇନ୍ ସରକାର ଦେବେ ସେଇଟା କଣ୍ଟ୍ରୋଲ କରିବ ସେଇଟା ନିୟନ୍ତ୍ରଣ କରିବ ଆମର ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ ତେଣୁ ତା ଉପରେ ବର୍ତ୍ତମାନ ଆମେ କିଛି କହିବା ଅନୁଚିତ ହେବ ଅବଶ୍ୟ ତିନି ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହୋଇପାରିବ ନାହିଁ ବିଧି କ'ଣ ପାଳନ ହେବ ତାକୁ ଗୁରୁଜୀ ଆମକୁ କହିବେ କିନ୍ତୁ ଜନସାଧାରଣଙ୍କର ସ୍ଥାନରେ ପବ୍ଲିକ୍ ପ୍ଲେସ୍ରେ ମନ୍ଦିର ବାହାରେ ଏ ପର୍ବ କାମ କିଛି କରିପାରିବା ନାହିଁ ଏଇ ଯେଉଁ ତିନି ତାରିଖ ପର୍ଯ୍ୟନ୍ତ କଟକଣା ହୋଇଛି ତାଦ୍ଵାରା ଏହା ସ୍ପଷ୍ଟ ହେଉଛି ଆମେ ନିବେଦନ କରିବା ବିଶ୍ୱରେ ଏବଂ ବିଶେଷ କରି ଉତ୍କଳ ଦେଶରେ ଯେତିକି ମହାପ୍ରଭୁଙ୍କର ଭକ୍ତ ଅଛନ୍ତି ସେମାନେ ଇଏ ପରିସ୍ଥିତିର ଅତି ସାଙ୍ଘାତିକ ଆଉ ଜଟିଳ ସ୍ଥିତିକୁ ବିଚାର କରି ସରକାରଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ହେ ମହାପ୍ରଭୁ ଆପଣ ହିଁ ଇଏ ମାଲିକ ଇଏ ସବୁ ଚରାଚର ଜଗତର ନିଅନ୍ତା ଆପଣ ହିଁ ଏହାର ସମାଧାନ କରନ୍ତୁ ଆପଣ ହିଁ ଅତି ଶୀଘ୍ର ଏ ବିପଦକୁ ଦୂର କରନ୍ତୁ ଆଉ ଆପଣଙ୍କର ଯାତ୍ରା ଆନନ୍ଦରେ ପାଳିତ ହେଉ ହରି ଓମ୍